ଶେଷ ହୋଇଛି ଛତିଶା ନିଯୋଗ ବୈଠକ। ସ୍ନାନ ପୂର୍ଣ୍ଣିମା ନେଇ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ସ୍ନାନ ପୂର୍ଣ୍ଣିମା। 2020 ନୀତିକାନ୍ତିର ହେବ ପୁନରାବୃତ୍ତି। ରାତି ଗୋଟାଏରୁ ପହଣ୍ଡି ଆରମ୍ଭ ହେବ। ସକାଳ 9ଟାରେ ଜଳ ଲାଗି ଦିନ 11ଟାରେ ଗଜାନନ ବେଶ, ସନ୍ଧ୍ୟା 5ରେ ବାହୁଡ଼ା ପହଣ୍ଡି। ଚଳିତ ଥର 15 ଦିନ ହେବ ଅନବସର ନୀତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ। ପାଳିଆ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଛତିଶା ନିଯୋଗ ବୈଠକ ଶେଷ ହୋଇଛି, ତ କ'ଣ ନିଷ୍ପତ୍ତି ହେଲା ବୈଠକରେ? ଦେଖନ୍ତୁ ଶକ୍ତିଶାଳୀ, ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶେଷ ହୋଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବୈଠକରେ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ସାମିଲ ଥିଲେ। ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଯାହା ନିଷ୍ପତ୍ତି ହୋଇଛି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ, ରଥଯାତ୍ରା ନୀତି ମଧ୍ୟ ଅନୁଷ୍ଠିତ ହେବ। ବିଶେଷ କରି ଯେହେତୁ କିଛି ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତ ସେଇ କହିପାରିବା ସେଇ ମୁଖ୍ୟ ଉଦ୍ଦେଶ୍ୟ ରଖିକି ଆଜି ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇଥିଲା ଏବଂ ଛତିଶା ନିଯୋଗ ବୈଠକ ଶେଷ ପରେ ଯାହା ଆମକୁ ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଥିଲେ, ସମ୍ପୂର୍ଣ୍ଣ କୋଭିଡ୍ କଟକଣା ମଧ୍ୟରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। ଏବଂ ଗତବର୍ଷ ଆପଣ ଜାଣିଛନ୍ତି, ଗତବର୍ଷ ଯେଉଁଭଳି ଭାବରେ ସମୟସୀମା ଧାର୍ଯ୍ୟ କରାଯାଇଥିଲା, କାରଣ ଗତବର୍ଷ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା। ରାତି ଗୋଟାଏବେଳୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା, ସକାଳ 9ଟାରେ ଜଳ ଲାଗି ହୋଇଥିଲା, 11ଟା ବେଳେ ମହାପ୍ରଭୁଙ୍କର ସେ ଦୁର୍ଲଭ ହାତିବେଶ ହୋଇଥିଲା। ଠିକ୍ ସେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ଠିକ୍ ସେହିଭଳି ଭାବରେ ରାତି ଗୋଟେବେଳୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଦିନ 9ଟା ବେଳେ ମହାପ୍ରଭୁଙ୍କର ପବିତ୍ର ଜଳ ଲାଗି ହେବ, 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ ଏବଂ ଦିନ 11ଟାରୁ ମହାପ୍ରଭୁଙ୍କର ଆମେ କହିପାରିବା ପବିତ୍ର ହାତିବେଶ ଅନୁଷ୍ଠିତ ହେବ। କିନ୍ତୁ ସବୁକିଛି କୋଭିଡ୍ କଟକଣା ମଧ୍ୟ ଅନୁଷ୍ଠିତ ହେବ। ଯେଉଁ ପାଳିଆ ସେବାୟତମାନେ ସ୍ନାନ ପୂର୍ଣ୍ଣିମାରେ ସମ୍ପୃକ୍ତ ହେବେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ ଏବଂ ଟୀକାକରଣ ଏବଂ କୋଭିଡ୍ ନେଗେଟିଭ୍ର ଯେଉଁ ଆର୍ଟିପିସିଆର୍ ଟେଷ୍ଟ ଲଗାତାର 4 ଦିନ ଧରି ବର୍ତ୍ତମାନ ଅନୁଷ୍ଠିତ ହେଉଛି, ତାହା କିଭଳି ଭାବେ ଆହୁରି ତ୍ୱରାନ୍ୱିତ ହୋଇପାରିବ ସେ ନେଇ ମଧ୍ୟ ସେବାୟତମାନଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ତ ମୋଟାମୋଟି ଭାବରେ କହିପାରିବା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ନୀତିକାନ୍ତି ସମ୍ବାଦ ଚୂଡ଼ାନ୍ତ ହେଲା। ଗତବର୍ଷ ଯେଉଁଭଳି ଭାବରେ ନୀତିକାନ୍ତି କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେହିଭଳି ଭାବେ ନୀତିକାନ୍ତି କରାଯିବ। ସେଥିପାଇଁ ଆମେ ଆଲୋଚନା କରିବା ଶକ୍ତିଶା ଆମ ସହିତ ଗୌରହରି ପ୍ରଧାନ ଛତିଶା ନିଯୋଗ ସଦସ୍ୟ ଯୋଡ଼ିଛନ୍ତି। ଆଜ୍ଞା, ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ଢାଞ୍ଚାରେ ସମାନ ଏସ୍ଓପି ଆଧାରରେ କରାଯିବ ଦେବସ୍ନାନ ପୂର୍ଣ୍ଣିମା, କ'ଣ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି? ନୀତିକାନ୍ତି ଚୂଡ଼ାନ୍ତ ହୋଇଛି ଯେଉଁଭଳି ଗତବର୍ଷ ଯେଉଁଭଳି ଶୀଘ୍ର କରାଯାଇଥିଲା, ରାତିରୁ ପହଣ୍ଡି କରାଯାଇଥିଲା, ଏ ବର୍ଷ ବି ରାତିରୁ ପହଣ୍ଡି କରାଯିବ ଏବଂ ସକାଳ 9ଟା ଭିତରେ ଯେମିତି ପ୍ରଭୁଙ୍କୁ ଜଳ ଲାଗି କରାଯିବ ତା ବ୍ୟବସ୍ଥା କରାହେଉଛି ଏବଂ ପ୍ରଭୁଙ୍କ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ, ଗତବର୍ଷ ଯେଉଁଭଳି ଭାବେ ଭଲରେ ହୋଇଥିଲା ତାଠୁ ଆହୁରି ଭଲ ଭାବେ କରିବା ପାଇଁ ସମସ୍ତ ନିଯୋଗରେ ଆଜି ମତ ପ୍ରକାଶ ପାଇଛି। ବଡ଼ କଥା ହେଉଛି ଯେହେତୁ ଛତିଶା ନିଯୋଗ ପରିଚାଳନା କମିଟି ଆଉ ନାହିଁ, ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ଯାହାଫଳରେ କି ପବିତ୍ର ହାତିବେଶରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଇଚ୍ଛା ଥାଏ, ଯେହେତୁ ଆସିପାରିବେ ନାହିଁ, ଚର୍ମଚକ୍ଷୁରେ ଦେଖିପାରିବେ ନାହିଁ, ଗଣମାଧ୍ୟମ ଜରିଆରେ ଦେଖିବେ, କିନ୍ତୁ ସେ ପବିତ୍ର ହାତିବେଶ ଦିନ ସେବାୟତମାନେ ଆଉ ସ୍ନାନ ମଣ୍ଡପ ଆଗରେ ରହିପାରିବେ ନାହିଁ ତ? ନାଇଁ, ସେ କ'ଣ ଯେମିତି ସେବାୟତ କେମିତି ଆଗରେ ନ ରହିବେ ତା ପାଇଁ ସମସ୍ତେ ଆଜି ଗୁରୁତ୍ୱ ଦେଇଛନ୍ତି। ନୀତିକାନ୍ତି ସବୁ ଠିକ୍ ଭାବରେ ଚାଲିବ ଆଉ ପ୍ରଭୁଙ୍କ କୃପାରୁ ଭକ୍ତମାନେ ଯେଉଁମାନେ ଯଦି ଯେହେତୁ ସମସ୍ତେ ଟିଭିରେ ଦେଖିବେ ସାମ୍ନାରେ ଭକ୍ତଙ୍କ ଜଗନ୍ନାଥଙ୍କ ସାମ୍ନାରେ କେହି ଭକ୍ତ ରହିବେ ନାହିଁ, ସେବାୟତ ସମସ୍ତେ ଠିକ୍ ଭାବରେ ଦେଖିପାରିବେ ବୋଲି। ଆପଣଙ୍କର ଯେଉଁ 4-4 ଥର କୋଭିଡ୍ ଟେଷ୍ଟ କରାଯିବ, ରାଜ୍ୟ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିଛି ଏବଂ 2 ଦିନ ପୂର୍ବରୁ ଯାହା ଭର୍ଚୁଆଲ୍ ବୈଠକ ହୋଇଥିଲା, ଦେବସ୍ନାନ ପୂର୍ଣ୍ଣିମାରୁ ଥର ହେବ, ରଥଯାତ୍ରା ପୂର୍ବରୁ ଥର ହେବ, ବାହୁଡ଼ା ଯାତ୍ରା ପୂର୍ବରୁ ଥର ହେବ ଏବଂ ନୀଳାଦ୍ରି ବିଜୟର 15 ଦିନ ପରେ ଆଉ ଗୋଟେ ଥର ହେବ, ଏହି ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସେବାୟତମାନଙ୍କୁ ଆପଣ ପରାମର୍ଶ ଦେବେ କି ଯଥାଶୀଘ୍ର ଆସିକି କୋଭିଡ୍ ନେଗେଟିଭ୍ ରିପୋର୍ଟ ଟେଷ୍ଟ କରନ୍ତୁ ବା କୋଭିଡ୍ ଆର୍ଟିଫିସିଆଲ୍ ଟେଷ୍ଟ କରନ୍ତୁ? ଆଜିଠାରୁ କୋଭିଡ୍ ଆର୍ଟିଫିସିଆଲ୍ ଟେଷ୍ଟ ଆରମ୍ଭ ହୋଇଯାଇଛି, 3 ଦିନ ଧରି ଆମର ଚାଲିବ 22 ତାରିଖ ଯାଏଁକା। ତେଣୁକରି ଯେଉଁ ସମସ୍ତେ ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ ଅଂଶଗ୍ରହଣ କରିବେ ସେମାନେ ତ ସମସ୍ତେ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି। ଭାବରେ ସତୀଶାହୀ ଯାହା ପ୍ରତିକ୍ରିୟା ଶୁଣିଥିଲେ, କିନ୍ତୁ ଛତିଶା ନିଯୋଗ ବୈଠକରେ ଆଜି ଯାହା ନିଷ୍ପତ୍ତି ହେଲା, ଯେହେତୁ ମହାପ୍ରଭୁଙ୍କର ଆଜି ପବିତ୍ର ରାଜେନ୍ଦ୍ର ଅଭିଷେକ ନୀତି ଆରମ୍ଭ ହେବ, ଆଜିଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆମେ କହିପାରିବା ନୀଳାଦ୍ରି ବିଜୟ ଶେଷ ପର୍ଯ୍ୟନ୍ତ ତମାମ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି ଏବଂ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଦରପଣା ଏବଂ ନୀଳାଦ୍ରି ବିଜୟ, ଏ ତମାମ ନୀତିକାନ୍ତି ସବୁ ମହାପ୍ରଭୁଙ୍କର ବିନା ଭକ୍ତରେ ଅନୁଷ୍ଠିତ ହେବ, କିନ୍ତୁ ସବୁକିଛି ଅନୁଷ୍ଠିତ ହେବ ଶକ୍ତିଶାହୀ କୋଭିଡ୍ କଟକଣା ମୁତାବକ। ଧନ୍ୟବାଦ ଆଲୋକ ସୂଚନା ପାଇଁ। ଆଲୋକ ଆଶୁତୋଷ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବରିଷ୍ଠ ସେବାୟତଙ୍କର, ଛତିଶା ନିଯୋଗ ସଦସ୍ୟଙ୍କର, ଯେ କିଭଳି ଭାବରେ ଏଥର ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଆଜି ଛତିଶା ନିଯୋଗ ବୈଠକରେ ଯାହା ଚୂଡ଼ାନ୍ତ ହୋଇଛି, ପୂର୍ବ ବର୍ଷ ଭଳି ଏଥର ମଧ୍ୟ କୋଭିଡ୍ କଟକଣା ଭିତରେ ବିନା ଭକ୍ତରେ ଏହା ସମ୍ପନ୍ନ ହେବ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି।